ତାପରେ ସବୁ ଲୋକେସନ ସବୁଆଡ଼େ ରଖା ହେଇଛି। ତାପରେ କୁହନ୍ତୁ ତିନି ଜଣ ଖେଳୁଥିଲେ ଏଟା ବି ମାନେ ବହୁତ ଦ୍ରୁତ ଟଙ୍କା ମାନେ ଜିନିଷ ହେବା କଥା ନୁହଁ ବିଲକୁଲ କେମିତି ହେଲା ଏଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ବହୁତ ଦ୍ରୁତ ଚାଲାକ। ସେଠୁ ସେ କ'ଣ କଲା ମଝିରେ ତାକୁ ପାଖକୁ ପାହାରେ ବାଡ଼ିଲା ତା ବାଡ଼ିଲିକା ପାହାରେ ସେ ଗୋଡ଼ ଆଉଁସି ଦେଲା ଯାଉ ସେଠୁ ଇଏ କ'ଣ କଲା ତାକୁ ବାଡ଼ିଲା ଆକୁ ବାଡ଼େନି ଇଏ ତାକୁ ଗୋଟେ କ'ଣ କହିଲା ତୁ ତା ବାଡ଼ିଟା ଜାଗା ମୋଡ଼ିଲୁ ବୋଲିକି ତାକୁ ଗୋଟେ ବାଡ଼ିଟେ ଉଠେଇଲା ବାଡ଼ିଟେ ଉଠେଇଲା ସେ ଭାବିଲେ ତା ବାପ ଆଇଲେ ମିସ୍ତ୍ରୀ କାମ କରୁଥିବ କଥା ଏକାବନ ପିନ୍ଧିବା ପର୍ଟିକୁଲାର ହଳଦିଆ ଡ୍ରେସ୍ ନା ନେଳି ଡ୍ରେସ୍ ପିନ୍ଧିଲା ମନେ ପକେଇଲୁ ପକୁଆ ନେଳିଆରେ ପିନ୍ଧା ବୋଲି କହୁଛନ୍ତି ମୋର ତ ନାହିଁ କିନ୍ତୁ ମୁଁ ମାନେ ଏ ପୁଅର ମୁହଁ ତ ନାହିଁ ଫେସ୍ ଏ ପୁଅର ମୁହଁ ଫେସ୍ କଟିଂ ଅଛି। ହଁ ହଁ କାଟ କାଟ ଅନନି হবে বাস ଏଠି ଏଇ ସବୁ ପିଲା ଆର ସବୁ ପିଲା ହେଇଛି ଏ ନଅଟା ପରିବା ସବୁ କାମ ହେଲା ଆଜି ପିଟି ଗଲେ 7 ଦିନ ଭିତରେ ହେଇଗଲେ ଏଠି ଏଇଟା ହେଇପାରିବନି
ମାନେ କବାଟ ନଥିବ ଅଦା ଥବ ହେଠୁ ଖାଇବାରେ ଲାଇନି ମାନେ ଦେଖା ଯାଉଥିବ ମଣିଷଟେ ଦେଖିବ ମଣିଷ ଦେଖିବ ସେ କଣ କରୁଛି ହେଲା ଛତୁ ନୁହଁ ତୁ ପାଇପ୍ ବେପାର କର। यार पाइप कोठी दबा आउ कहछ ओके तो हेत नहीं जा तो कामाली कर बस वो टैप टे खोललु तळे खोल